ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଏ ବର୍ଷ ଖଣ୍ଡଗିରି ମେଳାରେ ପ୍ରଥମ ଥର ପାଇଁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଯୋଗ ଦେଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। तो थोड़ी बात चलती भी